ସାଙ୍ଗମାନେ କ'ଣ ଆପଣମାନେ ଜାଣିଛନ୍ତି କି ବଲବମ ପର୍ବ ପ୍ରକୃତରେ କାହିଁକି ପାଳନ କରାଯାଏ? ଯଦି ଜାଣିନାହାନ୍ତି ତେବେ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମତଃ ଶ୍ରାବଣ ମାସ ବଲବମ ପର୍ବକୁ ଏଥିପାଇଁ ଶ୍ରାବଣ ମାସରେ ପାଳନ କରାଯାଏ କାରଣ ଏହି ଶ୍ରାବଣ ମାସକୁ ଭଗବାନ ଶିବଙ୍କର ପ୍ରିୟ ମାସ ବୋଲି ମାନାଯାଇଥାଏ। ଦ୍ୱିତୀୟତଃ ଆସ୍ଥା ଓ ଭକ୍ତିର ଶିକ୍ଷା ବଲବମ ପର୍ବକୁ ଭକ୍ତିର ଆସ୍ଥା ଓ ତପସ୍ୟାର ପ୍ରତୀକ ରୂପେ ମାନାଯାଇଥାଏ। ଏହି ପର୍ବ ଆମକୁ ଆସ୍ଥା ଓ ଭକ୍ତିର ଶିକ୍ଷା ଦେଇଥାଏ। ତୃତୀୟତଃ ଏକତା ଧୈର୍ଯ୍ୟ ଓ ସହନଶୀଳତାର ଶିକ୍ଷା ବଲବମ ପର୍ବ ଭଗବାନ ଶିବଙ୍କ ପ୍ରତି ଅପାର ଭକ୍ତି ଓ ଶ୍ରଦ୍ଧାର ପ୍ରତୀକ ହୋଇଥାଏ କାରଣ ଏହି ପର୍ବ ଭକ୍ତଙ୍କ ମଧ୍ୟରେ ଏକତା ଧୈର୍ଯ୍ୟ ସହନଶୀଳତା ଓ ତପସ୍ୟାର ଭାବନା ପ୍ରକଟ କରିଥାଏ। ଏହାସହ ଭକ୍ତଙ୍କ ଅତୁଟ ଭକ୍ତି ଓ ଆସ୍ଥା ଏହି ପର୍ବକୁ ଅଦ୍ୱିତୀୟ ପର୍ବ କରିଥାଏ। ଆଶା କରୁଛି ସାଙ୍ଗମାନେ ଆପଣମାନେ ବୁଝିସାରିଥିବେ କି ପ୍ରକୃତରେ ବଲବମ ପର୍ବ କାହିଁକି ପାଳନ କରାଯାଇଥାଏ। ଆଜିକାର ଏହି ଭିଡ଼ିଓକୁ ଏତିକିରେ ଶେଷ କରିବା ଏବଂ ନେକ୍ସଟ ଭିଡ଼ିଓରେ ନୂଆ ବିଷୟବସ୍ତୁ ସହ ଦେଖା ହେବା। ବିଦାୟ ନେଉଛି ଆପଣମାନଙ୍କ ଠାରୁ। ଜୟ ହିନ୍ଦ୍, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।